ଭଦ୍ରକ ଜିଲ୍ଲାରେ ଯାଇଥିବା ବାତ୍ୟା ୟସ୍ କ'ଣ କ୍ଷୟକ୍ଷତି କରିଛି ତାର ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁନୀଲ କୁମାର ବନୱାଲଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ଧାମରାରେ ପହଞ୍ଚି ପ୍ରଥମେ ଧାମରା ଅଞ୍ଚଳର ସର୍ବାଧିକ ବାତ୍ୟା ପ୍ରଭାବିତ ଦୋସିଙ୍ଗା ଏବଂ ଜାଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁ ବୁଲିଛନ୍ତି। ପରେ କ୍ଷୟକ୍ଷତି ନେଇ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବାତ୍ୟା ଯୋଗୁଁ ବହୁ ଘର ଭାଙ୍ଗିଥିବା ବେଳେ ବିଜୁଳି ପାନୀୟ ଜଳ ଏବଂ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରୀୟ ପ୍ରତିନିଧିଙ୍କ ସହିତ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ବର୍ଦ୍ଧିତ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ସମସ୍ତେ ଚିନ୍ତିତ। ଏସବୁ ଭିତରେ ବର୍ଦ୍ଧିତ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି, ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଛି। ମାତ୍ରାଧିକ ଟିକସ ଯୋଗୁଁ ଦର ବୃଦ୍ଧି ହେଉଥିବା ବେଳେ କେନ୍ଦ୍ର ଏ ଦିଗରେ ଦୃଷ୍ଟି ଦେଉନାହିଁ। ଯଥାଶୀଘ୍ର ଉତ୍ପାଦ ଶୁଳ୍କ ହ୍ରାସ କରିବା ପାଇଁ ଦାବି କରିଛି ବିଜେଡି। ସେପଟେ ତୈଳ ଦର ବୃଦ୍ଧି ନେଇ କଂଗ୍ରେସ ମଧ୍ୟ ବର୍ଷିଛି। ଏହି ପ୍ରସଙ୍ଗରେ ଉଭୟ ବିଜେପି ଏବଂ ବିଜେଡିର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛି ଦଳ। କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ଦୁଇ ଦଳ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏବେ କାହିଁକି ଚୁପ୍ ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଙ୍କୁ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ କୋଭିଡ୍ ପରିଚାଳନାରେ ବିଫଳ ହୋଇଥିବାରୁ ଏହା ଉପରୁ ଲୋକଙ୍କ ନଜର ହଟାଇବା ପାଇଁ ଶସ୍ତା ରାଜନୀତି କରୁଛି ବିଜୁ ଜନତା ଦଳ। ଯେଉଁଭଳି ଭାବରେ ମୂଲ୍ୟବୃଦ୍ଧି ତୈଳ ଦର ମୂଲ୍ୟବୃଦ୍ଧି ଲଦି ଦିଆଯାଇଛି ସାଧାରଣ ମେହନତୀ ମଣିଷଙ୍କ ଉପରେ, ତାକୁ ଠିକ୍ ସମୟରେ ଜବାବ ଦିଆଯିବ ଏବଂ ମୁଁ ଆପଣଙ୍କ ଜରିଆରେ ନିବେଦନ ରଖିବି ଯେ ବର୍ତ୍ତମାନ ଯେଉଁ ଉତ୍ପାଦନ ଶୁଳ୍କ କେନ୍ଦ୍ର ସରକାର ତାକୁ ତୁରନ୍ତ ହ୍ରାସ କରୁ ଏବଂ କୃଷି ସେସ୍ କହିକିରି ଯେଉଁ ଅତିରିକ୍ତ ଟିକସ ଭୋଜ ଲଦି ଦିଆଯାଇଛି ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ତୈଳ ଦର ସକାଶେ ଆଜି ସବୁ ଦରଦାମ ବଢ଼ିସାରିଲାଣି। ଯେଉଁ ଡାଲି ଦର ଆମେ କହୁଛେ, ତେଲ ଦର କହୁଛେ, ଜିରା ସୋରିଷ ଫୁଟଣ ଯାହା ଘର ହାଣ୍ଡିଶାଳକୁ ଯିବ ସବୁ ଦର ବଢ଼ିଯାଇଛି। କେବଳ ସେ ତେଲ ଦର ସକାଶେ ପ୍ରତ୍ୟେକ ଲୋକ ଆଜି ହଂସ ଆଡ଼େ ଆୟ କମିବାକୁ ସାଡ଼େ ବ୍ୟୟ ବଢ଼ିବା ପାଇଁ କେତେ ପରିମାଣରେ ପେଟ ଆମେ କାଟିବା। ଆଜି ଯେତେବେଳେ କୋଭିଡ୍ ପରିଚାଳନା ତମେ ଠିକ୍ରେ କରିପାରୁନ ସେ ସମୟରେ ଅଯଥାରେ ଦୃଷ୍ଟି ହଟେଇବା ପାଇଁ ଏ ଘଟଣାରୁ ତେଲ ଦରର କଥାକୁ ନେଇକି ଯେଉଁଭଳି ଭାବରେ ଆଜି ଗୋଟାଏ ତୁମ୍ବି ତୋଫାନ କରି ଆରମ୍ଭ କରିଛନ୍ତି, ମୁଁ ଭାବୁଛି ସେ ପ୍ରକ୍ରିୟା ବନ୍ଦ କରନ୍ତୁ। ଏଇଟା ସମୟ ରାଜନୀତି କରିବାର ନୁହେଁ, ଏ ସମୟ ଅଛି ମିଳିମିଶିକି ଗୋଟେ ଏପିଡେମିକ୍ ବିରୁଦ୍ଧରେ ଗୋଟେ ପାଣ୍ଡେମିକ୍